କାଲି ଆସିବାର ଅଛି ତାପରେ ଏଠି ମଲା ସେ ଆପଣ ଆସିବ ଷ୍ଟଲ୍ ପାଖକୁ ଆସିବ ତିଆରି ପରେ ମାଛ ବାହାଲ ମାଛ ଛାଡ଼ିଲେ କ'ଣ ହୁଏ ତାପରେ 1000 ପିସ୍ ମାଛ ଛାଡ଼ିଲେ ସେଠୁ ଡାଙ୍ଗ ସାପ କାଉ ଖାଇଦିଅନ୍ତି ତାପରେ ଆମେ ଧରିଲା ବେଳକୁ ମାଛ ଏଠି କ'ଣ 1000 ମାଛ ଛାଡ଼ିଲା ପରେ ଧର କିଛି ମାଛ ପ୍ରୋବ୍ଲେମ୍ ହେଲା ଯଦି ଆମେ ଜାଣିପାରିବା ପାଣିଟାକୁ ଟେଷ୍ଟ କରିକି ଏହାର ମୂଳ କାରଣ ହେଉଛି ପାଣିଟାକୁ ଯେମିତି ତିଆରି କରାଯିବ ସେଇ ଅନୁସାରେ ମାଛ ବଢ଼ିବ। ହଁ ତାପରେ ଆଉ ଥରେ ପାଣିଟାକୁ ଟ୍ରିଟମେଣ୍ଟ କରିକି ତିଆରି କରିବେ ତାପରେ ଟେଷ୍ଟ କରାଯିବ ତାପରେ ମାଛ ଛାଡ଼ିବେ। ହଁ ଏଇ ପାଣିଟା ରହିବ ଯେତେ ପର୍ଯ୍ୟନ୍ତ ମାଛ ନ ଧରୁ 10 ଦିନ 15 ଦିନ ଥରେ ଏଇଟା ଖାଲି ଇଏ କରାହେଇଛି ତାର ପାଣି ମାଛ ଦେଖି ପାଇଛ ନା ଅଛି ମାଛ 10 ଦିନ କି 15 ଦିନ ପରେ ପାଣି ଛାଡ଼ାଯାଏ।